ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛେନା ତରକାରୀ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଛେନା ତରକାରୀ କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଛେନା ଛିଡ଼େଇବା ପାଇଁ ଏଠି ମୁଁ 1.5 ଚାମଚ ଭିନେଗାରରେ ଅଳ୍ପ କିଛି ପାଣି ମିଶାଇକି ନେଇଛି। ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁର ରସକୁ ମଧ୍ୟ ନେଇପାରିବେ। ମସଲା କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ ସାଇଜ୍ର ପିଆଜ, 6-7 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, 1 ଛୋଟ ଡାଲଚିନି ଆଉ 2 ଗୁଜୁରାତି ନେଇଛି। ଆଉ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଗୋଟେ ମିଡ଼ିୟମ ସାଇଜ୍ର ଆଳୁକୁ ଚୋପା ଚଢ଼େଇକି କାଟିକି ନେଇଛି। ଗୋଟେ ମିଡ଼ିୟମ ସାଇଜ୍ର ଟମାଟର, 1/2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, 1/2 ଚାମଚ ଜିରା, 1 ତେଜପତ୍ର, ଲୁଣ ଆଉ ନେଇଛି କିଛି ଧନିଆ ପତ୍ର। ତ ପ୍ରଥମେ ଆମେ ଛେନା କରିବା, ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ଗରମ ହେବାକୁ ବସାଇ ଦେଇଛି। କ୍ଷୀର ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଭିନେଗାର ଆଡ଼୍ କରି ଛେନା ଛିଡ଼େଇବା। ତ ଏଠି ଆପଣ ଦେଖିପାରୁଥିବେ କ୍ଷୀର ଭଲ ଭାବେ ଛିଡ଼ିକି ଛେନା ଆଉ ପାଣି ଅଲଗା ହୋଇଗଲାଣି। ଏବେ ଆକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଛାଣି ନେବା। ଛାଣି ସାରିଲା ପରେ ତାକୁ ପାଣିରେ ଟିକେ ଧୋଇ ନେବା, ଯାହାଦ୍ୱାରା ସେଥିରେ ଭିନେଗାରର ଯେଉଁ ଖଟା ଅଂଶ ଥିବ ସେଇଟା ପଳେଇବ। ତାପରେ ତାକୁ ଏମିତି ଟିକେ ଟିକେ ଚାପିକି ତା ସବୁ ପାଣି ବାହାର କରିନେବା। ଆପଣ ଚାହିଁଲେ ଆକୁ ଏମିତି କିଛି ସମୟ ରଖିପାରିବେ, ନହେଲେ ତ ଗୋଟେ କପଡ଼ାରେ ବାନ୍ଧିକି ଯେକୌଣସି ଜାଗାରେ କିଛି ସମୟ ଟଙ୍ଗେଇକି ରଖିପାରିବେ। ତ ଆକୁ ଏବେ ଏମିତି କିଛି ସମୟ ଛାଡ଼ିଦେବା। ଆଉ ଏଇ ଛେନା ପାଣି ଥଣ୍ଡା ହେଲା ପରେ ଆକୁ ଆପଣ ଫ୍ରିଜ୍ରେ ରଖି ନେକ୍ସଟ ଟାଇମ୍ ଛେନା ଛିଡ଼େଇବାରେ ୟୁଜ୍ କରିପାରିବେ। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ପିଆଜ, ରସୁଣ, ଅଦା, ଡାଲଚିନି ଆଉ ଗୁଜୁରାତିକୁ ଦେଇ ତା'ର ପେଷ୍ଟ ବନେଇ ନେବା। ଆମର ଛେନାରୁ ସବୁ ପାଣି ନେଇକିରି ଛେନା ଭଲ ଭାବେ ଶୁଖିଲା ହୋଇଯାଇଛି। ଏବେ ଆକୁ ଆମେ କିଛି ସମୟ ଭଲ ଭାବେ ଚକଟିକି ସ୍ମୁଥ କରି ନେବା। ଛେନାକୁ ଭଲ ଭାବେ ଚକଟି ସାରିଲା ପରେ ସେଥିରୁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ର ଦରକାର ଆପଣ ସେମିତି ବନେଇ ପାରିବେ। ଏଠି ସବୁଯାକ ରେଡ଼ି ହୋଇଯାଇଛି। ଏବେ ଆକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆକୁ ଏମିତି ମଝିରେ ମଝିରେ ଧୀରେ ଧୀରେ ଓଲଟ ପାଲଟ କରି ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଏଠି ଆପଣ ଦେଖିପାରୁଥିବେ ଆମର ଛେନା ପକୁଡ଼ିର କଲର୍ ପଳେଇ ଆସିଲାଣି, ଏଠିଟା ହୋଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଠି ଆମର ସବୁଯାକ ଛେନା ପକୁଡ଼ି ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ରଖି ବାକି ତେଲକୁ ବାହାର କରିଦେଇଛି। ତ ଏବେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇକି ଭାଜି ନେବା। ଆପଣ ଏଠି ତରକାରୀ ଶୀଘ୍ର କରିବାକୁ ଚାହୁଁଥିଲେ ସିଝା ଆଳୁକୁ ଏମିତି ଭାଜିକି ତରକାରୀ କରିପାରିବେ, ତାଦ୍ୱାରା ଆହୁରି ଶୀଘ୍ର ହୋଇଯିବ। ତ ଏଠି ଆମର ଆଳୁ ଭାଜି ହୋଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଆଉ ବାକି ଥିବା ତେଲରେ ତରକାରୀ କରିବା। ତ ଏଠି ମୁଁ ଆଳୁକୁ କାଢ଼ି ସାରିଲା ପରେ ତେଲରେ ପ୍ରଥମେ ଜିରା ଆଉ ତେଜପତ୍ର ପକାଇଥିଲି, ଆଉ ତାପରେ ପିଆଜ ଦେଇ ଭାଜୁଛି।
तेजपत्र और जीरा पकेबा बेलर वीडियो भूल ले डिलीट ही गला से मु आपन को एटा देखे पाउनी। तबे हमें प्याज को टिके गोल्डन ब्राउन कलर हबा जे भाजी नबा। प्याज एठी टिके भाजी ही गला नी। एबे हमें एथिरे हल्दी गुंड और लंका गुंड दे टिके गोळे नबा और तापरे सेथिरे करिक रखीथिबा प्याज रसुण अदा डालचीनी और गुजराती पेस्ट को दे गोळेबा। अदा और रसुण को गोटे दुई मिनिट पई टिके तार कंचा बासना जिबा जाए गोळे नबा। एबे आमे एथिरे काटिक रखिथिबा टमाटर को दे दबा। टमाटर शीघ्र सिझिबा पई आमे एथिरे लुण पकेबा। आपन चाहिले एठी एकाबेले लुण पकेइ परिबे नहले तो एठी अल्प टिके पकेइ परे पकेइ परिबे। ता सहित धनिया पाउडर को दे दबा और सब जिनस को गोले की लो फ्लेम रे मसला को आउ किछि टाइम कसि नबा। किछि समय कसला परे इठि हमर मसला हे गलाणी। एबे हमें सेथिरे भाजी की रखिथिबा आलू को दे दबा आउ ताकु मध्य मसला संगरे किछि समय कसि नबा। तो एठी हमर आलू मध्य मसला संगरे भल भाबे कसि गेलानी। एबे हम एथिरे पानी ऐड करिबा। आपण जति कि झोल पसंद करंती सेही हिसाब रे देखि कि देबे। मु एठी गोटे ग्लास आउ अल्प टिके पानी दउची। पानी दे गोळे नबा आउ ताकु कवर करी मीडियम फ्लेम रे आलू को किसी समय सिझा को दबा। किसी समय पर आलू सिझी जाइछि। एबे आमे एथिरे छाणिकी रखिथिबा छेनार पकोड़ी को दे दबा। ता सहित गरम मसला को दे गोळे नबा आउ 2 मिनिट पई कवर करी छेड़ दबा। आउ आम छेना तरकारी रेडी गला। लास्ट रे एथरे किछि धनिया पत्र दे गोळे नबा आउ गोटे जगह को सर्व करिबा। आकु आपण खरा बेले भात सहित खाई परिबे नहले तो रुटी पूरी किंबा परटा सहित खाई परिबे। तेबे आपण आकु घरे निश्चिंत बनांतु। जदि आपणको आज वीडियो टी भल लागिथिबो ताहले वीडियो को लाइक करिबे आउ जदि एपर्यंत चैनल को सब्सक्राइब करनाहंती ताहले सब्सक्राइब करिबा सहित पाखरे थिबा बेल आइकन को प्रेस करिबा को भूलिबेनी। धन्यवाद।